ଓମ୍ ସର୍ବରୂପମୟୀ ଦେବୀ ସର୍ବଂ ଦେବୀମୟଂ ଜଗତ୍ ଅତୋହଂ ବିଶ୍ୱରୂପଂ ତାମ୍ ନମାମି ପରମେଶ୍ୱରୀ। ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି 29/10/2020 ଗୁରୁବାର, ତୁଳା 13 ଦିନ, ଶୁକ୍ଳପକ୍ଷ ତ୍ରୟୋଦଶୀ ତୀର୍ଥ, ଉତ୍ତର ଭାଦ୍ରପଦ ନକ୍ଷତ୍ର, ଚନ୍ଦ୍ରମା ମୀନ ରାଶିରେ, ହର୍ଷଣ ଯୋଗ, ତୈତିଳକରଣ। ତୁଳା ଓ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତବାର, ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଘାତ ଚନ୍ଦ୍ରମା। ଆସନ୍ତୁ ଜାଣିବା ଆଜି ଦିବସରେ ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶି। ମେଷରାଶି, ମେଷରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିବସଟି ପ୍ରତିକୂଳ ଦିବସ। ଆଜି ଦିବସରେ ଆପଣଙ୍କୁ ଯାନବାହନ କ୍ଷେତ୍ରରେ, ଭୂମିଗତ ବିବାଦିତ କ୍ଷେତ୍ରରେ, କୋର୍ଟ କଚେରୀର ସାମ୍ନା କରିବାକୁ ପଡ଼ିପାରେ ବା ଆପଣ ପରାଜୟ ସ୍ୱୀକାର କରିପାରନ୍ତି। ମାତୃବର୍ଗଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହୋଇପାରେ। ଆପଣଙ୍କର ଉଦର ଉପର ଭାଗ ପୀଡ଼ା ଆପଣଙ୍କୁ ମିଳିପାରେ। ଉପଚାର ସ୍ୱରୂପ ଆଜି ଦିବସରେ ମେଷରାଶି ବ୍ୟକ୍ତିବିଶେଷ ହନୁମାନଙ୍କୁ ରାଶି ଲଡ଼ୁ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ବୃଷଭ ରାଶି, ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କର ଅତି ପୁରାତନ ବନ୍ଧୁ ଆପଣଙ୍କୁ ଠକି ଦେଇପାରେ। ଆଜି ଦିବସରେ ଦୂର ସ୍ଥାନକୁ ଯାତ୍ରାଦିରେ ଆପଣଙ୍କୁ କଷ୍ଟ ଉଠାଇବାକୁ ପଡ଼ିପାରେ ଏବଂ ଦୂର ସ୍ଥାନରେ ଥିବା ଜ୍ଞାତି କୁଟୁମ୍ବଙ୍କର ଅଶୁଭ ସମ୍ବାଦ ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ଉପଚାର ସ୍ୱରୂପ ବୃଷଭ ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ଶିବଙ୍କୁ ବିଲ୍ୱପତ୍ର, ଶୁକ୍ଳ ପୁଷ୍ପମାଲ୍ୟ ଅର୍ପଣ କରି ଦୈନଚର୍ଯ୍ୟା କରନ୍ତୁ। ଅନାଥ ଅସହାୟ ବ୍ୟକ୍ତିବିଶେଷମାନଙ୍କୁ ଧଳା ଚାଉଳ, ଧଳା ରଙ୍ଗର ଚାଉଳ ଆପଣଙ୍କର ଶକ୍ତି ଅନୁଯାୟୀ ଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିବସଟି କର୍ମକ୍ଷେତ୍ରରେ ଅଧିକ ଚାପ ଆଣିଦେଇପାରେ। ଉପରିସ୍ଥ କର୍ମଚାରୀ ଆପଣଙ୍କ ପ୍ରତି ବିତୃଷ୍ଣା, ବିରକ୍ତି ଭାବ ପ୍ରକାଶ କରିପାରନ୍ତି। କର୍ମକ୍ଷେତ୍ରରେ କାର୍ଯ୍ୟକୁ ନେଇ ଦୂର ସ୍ଥାନକୁ ଯାତ୍ରାଦିରେ ଆପଣଙ୍କୁ ଅସଫଳତା ପ୍ରାପ୍ତି ହୋଇପାରେ। ପୈତୃକ ସମ୍ପତ୍ତିରେ ଆପଣଙ୍କୁ ବିବାଦରେ ଫସିବାକୁ ପଡ଼ିପାରେ। ଆପଣଙ୍କ ଦ୍ୱାରା ପରିଚାଳିତ ହେଉଥିବା ସଂସ୍ଥା ବ୍ୟକ୍ତିବିଶେଷ ଆପଣଙ୍କ ବିରୁଦ୍ଧରେ ନିନ୍ଦା, କୁତ୍ସାରଟନା ଆଦି କରିପାରନ୍ତି। ଉପଚାର ସ୍ୱରୂପ ମିଥୁନ ରାଶି ବ୍ୟକ୍ତିବିଶେଷ ଭଗବତୀ ଶ୍ରୀ ଲକ୍ଷ୍ମୀଙ୍କୁ ସ୍ମରଣ କରି ଲକ୍ଷ୍ମୀଙ୍କର ସ୍ତୁତି ପାଠ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ କର୍କଟ ରାଶି, କର୍କଟ ରାଶି ବ୍ୟକ୍ତିବିଶେଷ ସୁଯୋଗଟି ଆପଣ ହାତ ଛଡ଼ା କରିପାରନ୍ତି। ଆଜି ଦିବସରେ ଦୂର ସ୍ଥାନକୁ ଯାତ୍ରାଦିରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହୋଇପାରେ। ଆଜି ଦିବସରେ ଆପଣଙ୍କର ଉପସ୍ଥିତ ବୁଦ୍ଧି ଆପଣଙ୍କୁ ଜୟଯୁକ୍ତ କରିବାର ସାହାଯ୍ୟ କରିପାରେ। ଆଜି ଦିବସରେ ଆଇନଗତ କ୍ଷେତ୍ରରେ ଆପଣଙ୍କୁ କଷ୍ଟ ଭୋଗିବାକୁ ପଡ଼ିପାରେ। ଉପଚାର ସ୍ୱରୂପ କର୍କଟ ରାଶି ବ୍ୟକ୍ତିବିଶେଷ କାଉମାନଙ୍କୁ ଖାଦ୍ୟପେୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସିଂହରାଶି, ସିଂହରାଶି ବ୍ୟକ୍ତିବିଶେଷ ଆପଣଙ୍କର ମାନସିକ ସନ୍ତୁଳତା ବିଗିଡ଼ି ଯାଇପାରେ। କୌଣସି ଏକ ଦୁଃସମ୍ବାଦ ଆପଣଙ୍କ ପାଇଁ କଷ୍ଟ ଦେଇପାରେ। ଦୂର ସ୍ଥାନକୁ ଯାତ୍ରା ଧୀରେ ଆପଣଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିପାରେ। ଉପଚାର ସ୍ୱରୂପ ସିଂହରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ପିତୃମାନଙ୍କର ପାଦ ସେବା କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। କନ୍ୟାରାଶି, କନ୍ୟାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଦାମ୍ପତ୍ୟ କ୍ଷେତ୍ରରେ
ଅସହଯୋଗ ବଢ଼ିବା ସହିତ ସୌଖିନୀ ଦ୍ରବ୍ୟ ହାନି ହୋଇପାରେ। ଭୂମିଗତ କାର୍ଯ୍ୟରେ ଆପଣଙ୍କୁ ଅସଫଳତା ପ୍ରାପ୍ତି, ଦୂରସ୍ଥାନକୁ ଯାତ୍ରାରେ ବାଧାବିଘ୍ନ, ଚୌରାଦି ଭୟ ରହିପାରେ। ଉପଚାର ସ୍ୱରୂପ କନ୍ୟା ରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ସଦାଶିବଙ୍କୁ ଦୁବ ବେଲପତ୍ର ଅକ୍ଷତ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ମେଷ ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ସୁଖ ଶାନ୍ତି ସମୃଦ୍ଧି ପାଇଁ ଘରୋଇ ସହଜ ଉପାୟ। ଉପାୟଟି ସନ୍ତାନ ସନ୍ତତିଙ୍କର ପାଠପଢ଼ା ପ୍ରତି ଅନାଗ୍ରହ ବା ବହୁ ସମୟ ପାଠ ପଢ଼ିଲେ ବି ମଧ୍ୟ ସ୍ମରଣ ଶକ୍ତିର ହ୍ରାସ ହୋଇ ପାଠକୁ ମନେ ନ ରଖିବା, ଏହି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିବସର ଉପାୟଟି। ଉପାୟଟି ପାଇଁ ଆବଶ୍ୟକ ଷୋହଳ ଖଣ୍ଡ ଖଣ୍ଡ ହଳଦୀ ଏବଂ 160 ଗ୍ରାମ ଅରୁଆ ଚାଉଳ, ଯାହାକି ହଳଦୀ ରଙ୍ଗରେ ରଙ୍ଗାୟିତ ହୋଇଥିବ। ଏକ ହଳଦୀ କପଡ଼ାରେ 16 ଖଣ୍ଡ ହଳଦୀ ଖଣ୍ଡ ହଳଦୀକୁ ରଖନ୍ତୁ। 160 ଗ୍ରାମ ଓଜନର ହଳଦୀ ରଙ୍ଗରେ ରଙ୍ଗ ହୋଇଥିବା ଚାଉଳକୁ ରଖି ତାକୁ ପୁଟଳି ରୂପେ ବାନ୍ଧନ୍ତୁ। ଯେଉଁ ସନ୍ତାନମାନଙ୍କର ସ୍ମରଣ ଶକ୍ତି ହ୍ରାସ ବା ପାଠପଢ଼ା ପ୍ରତି ଆଗ୍ରହ ନାହିଁ, ତାଙ୍କୁ ବସାଇ ଶ୍ରୀ ବୃହସ୍ପତିଙ୍କୁ ଚିନ୍ତା କରି ସେହି ପିଲାର ସର୍ବାଙ୍ଗ ଶରୀରରେ 7 ଥର ପ୍ରଦକ୍ଷିଣ କରାଇ କୌଣସି ଏକ ଜଙ୍ଗଲ ଜାଗାରେ ଆପଣ ତାକୁ ନେଇ ପକାନ୍ତୁ ବା ଜଳରେ ପ୍ରଭାବିତ କରନ୍ତୁ। ଏହିପରି କ୍ରିୟା ଷୋହଳ ଗୁରୁବାର କରନ୍ତୁ। ଏହାଦ୍ୱାରା ନିଶ୍ଚିତ ସନ୍ତାନର ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବା ସହିତ ସ୍ମରଣ ଶକ୍ତିର ବୃଦ୍ଧି ହୋଇପାରେ। ତୁଳାରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବ୍ୟବସାୟିକ କ୍ଷେତ୍ର ଅସ୍ଥିର ରହିପାରେ। ପୂର୍ବରୁ ଦେବାକୁ ଥିବା ଅର୍ଥ ପ୍ରାପ୍ତି ନହେବାରୁ ଅନ୍ୟମାନଙ୍କ ଠାରୁ ଆପଣଙ୍କୁ ନିନ୍ଦା ଭର୍ସନା ଶୁଣିବାକୁ ପଡ଼ିପାରେ। ଆଜି ଦିବସରେ ଆପଣଙ୍କର ଜ୍ଞାନ ବା ଆପଣଙ୍କର ବୁଦ୍ଧିକୁ ଅନ୍ୟମାନେ ପ୍ରଶଂସା କରିପାରନ୍ତି। ଉପଚାର ସ୍ୱରୂପ ଭଗବାନ ଶ୍ରୀ ଶିବଙ୍କୁ ରକ୍ତ ଚନ୍ଦନ ରକ୍ତ ପୁଷ୍ପ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଆପଣଙ୍କର ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ଚିନ୍ତିତ ରହିପାରନ୍ତି। ନିଜର ପ୍ରେମଜନିତ ବେପାରରେ ଆପଣଙ୍କୁ ଦୁଃଖ ଉଠାଇବାକୁ ପଡ଼ିପାରେ। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆଜି ମନୋନିବେଶ କରିନପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟିକ କ୍ଷେତ୍ରର ସନ୍ତୁଳନ ରକ୍ଷା କରିବାକୁ ଅଧିକ ଅର୍ଥ ବିନିଯୋଗ କରିପାରନ୍ତି। ଉପଚାର ସ୍ୱରୂପ ବିଛାରାଶି ବ୍ୟକ୍ତିବିଶେଷ ଶ୍ରୀ ହନୁମାନଙ୍କୁ ସିନ୍ଦୁର ଲାଗି କରାଇ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଯାନବାହନର ସୁଖ ସୁବିଧା ଆପଣଙ୍କୁ ବିଳମ୍ବରେ ପ୍ରାପ୍ତି ହୋଇପାରେ। ଆଜି ଦିବସରେ ମାତୃମାନେ ଆପଣଙ୍କ ପ୍ରତି ଆଶୀର୍ବାଦ ଯୁକ୍ତା ରହିପାରନ୍ତି। ଭୂମିଗତ କାର୍ଯ୍ୟ ବା ଗୃହଗତ କାର୍ଯ୍ୟ ଆପଣଙ୍କର ବିଳମ୍ବରେ ସମ୍ପୂର୍ଣ୍ଣ ରୂପ ନେଇପାରେ। ଉପଚାର ସ୍ୱରୂପ ଧନୁରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ଶିବଙ୍କୁ ପଞ୍ଚାମୃତ ସେତୁ ଚନ୍ଦନ ଲାଗି କରାଇ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମକର ରାଶି ବ୍ୟକ୍ତିବିଶେଷ ଅଧିକ ଶାରୀରିକ ଶ୍ରମ କରି ଅର୍ଥ ଉପାର୍ଜନ କରିବାର ସାମର୍ଥ୍ୟ ଅର୍ଜନ କରିପାରନ୍ତି। ଆପଣଙ୍କର ସାନ ଭାଇମାନେ କନିଷ୍ଠ କର୍ମଚାରୀମାନେ ଆପଣଙ୍କ କଥାରେ ଅସହମତି ପ୍ରକାଶ କରିପାରନ୍ତି। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତିବିଶେଷ କଳା ରଙ୍ଗର କୁକୁରମାନଙ୍କୁ ଖାଦ୍ୟ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ସନ୍ତାନ ସନ୍ତତିଙ୍କ ଲାଗି ଅଧିକ ଅର୍ଥ
ଖର୍ଚ୍ଚ କରିପାରନ୍ତି। ଆଜି ଦିବସରେ ପୋଷାକ ପରିଚ୍ଛେଦ ପ୍ରତି ଆପଣ ସଜାଗ ରହି ଅନ୍ୟମାନଙ୍କ ପ୍ରତି ବିତୃଷ୍ଣା ଭାବ ପ୍ରକାଶ କରିପାରନ୍ତି। ଉପଚାର ସ୍ୱରୂପ ମହିଷୀମାନଙ୍କୁ କିଛି ଖାଦ୍ୟ ପ୍ରଦାନ କରି ଆପଣ ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି, ମୀନରାଶି ବ୍ୟକ୍ତିବିଶେଷ ଆଜି ଦିବସରେ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କ ପାଇଁ ପ୍ରଶଂସାର ସୁଅ ଛୁଟିପାରେ। ପ୍ରତ୍ୟେକ କାର୍ଯ୍ୟକୁ ସୁଲଭ ଢଙ୍ଗରେ ଆପଣ ସମ୍ପାଦିତ କରିପାରନ୍ତି। ଭୂମିଗତ କାର୍ଯ୍ୟରେ ଅଧିକ ଲାଭାନ୍ୱିତ ହେବା ସହିତ ସ୍ତ୍ରୀ ବର୍ଗମାନଙ୍କୁ ଆଜି ଦିବସରେ ଆପଣ ଉପକରଣ ଆଦି ଅଳଙ୍କାର ଆଦି ପ୍ରଦାନ କରିପାରନ୍ତି। ଉପଚାର ସ୍ୱରୂପ ମୀନରାଶି ବ୍ୟକ୍ତିବିଶେଷ ଭଗବାନ ଶ୍ରୀ ହନୁମାନଙ୍କୁ ରାଶି ତେଲ ଲାଗି ସହିତ ରାଶି ତେଲର ଦୀପଟିଏ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ଇଏ ତ ଥିଲା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ପ୍ରଣଦାନାଂ ପ୍ରସିଦତ୍ୱଂ ଦେବୀ ବିଶ୍ୱାର୍ତ୍ତି ହରିଣୀ ତ୍ରୈଲୋକ୍ୟବାସିନା ମିଢ଼େ ଲୋକାନାଂ ବରଦା ଭବ। ଓଂ ଶାନ୍ତି, ଓଂ ଶାନ୍ତି, ଓଂ ଶାନ୍ତି।